କାମରେ ଆସୁନି ସୋଲାସିୟମ ପାଣ୍ଠି, କ୍ଷତିପୂରଣ ପାଇପାରୁନାହାନ୍ତି 95% ଲୋକ। ଅଧିକ ପ୍ରଚାର ପ୍ରସାର ପାଇଁ ପୋଲିସ ଏବଂ ଆରଟିଓଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଦୁର୍ଘଟଣା ଦିନକୁ ଦିନ ବଢି ଚାଲିଥିବା ବେଳେ ଅଧିକାଂଶ ଆକ୍ସିଡେଣ୍ଟ ହିଟ୍ ଆଣ୍ଡ ରନ୍ ଯୋଗୁଁ ହେଉଛି। ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଛୁଁ ମାରୁଛନ୍ତି ଅଜଣା ଗାଡ଼ି। ଏଭଳି କ୍ଷେତ୍ରରେ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଗଠିତ ହୋଇଛି ସୋଲାସିୟମ ପାଣ୍ଠି। ହେଲେ ପ୍ରଚାର ପ୍ରସାର ଅଭାବରୁ ରାଜ୍ୟର ମାତ୍ର 5% ଲୋକ ଏହି ସହାୟତା ପାଇପାରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଆରଟିଓ ଏବଂ ଏସ୍ପି ଏବଂ ଡିସିପିଙ୍କୁ ଚିଠି ଲେଖିଛି ରାଜ୍ୟ ପରିବହନ ବିଭାଗ। ଅଧିକ ପ୍ରଚାର ପ୍ରସାର କରି ପାଣ୍ଠିର କିପରି ସଠିକ୍ ଉପଯୋଗ ହୋଇପାରିବ ସେ ନେଇ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବେଶୀ ଲୋକ ଏହାକୁ ଜାଣୁନାହାନ୍ତି, ସେଥିପାଇଁ ବର୍ଷେ ଦୁଇ ବର୍ଷ ଭିତରେ ଖାଲି ମାତ୍ର 5% ଲୋକଙ୍କୁ ସୁବିଧାଟା ମିଳୁଛି। ଏବେ ସମୟ ହେଲାଣି, ସରକାର ନିଜେ ଜାଣୁଛନ୍ତି କି ଲୋକ ଜାଣୁନାହାନ୍ତି କହିକି, ଏ ଜିନିଷକୁ ମିଡ଼ିଆ ଥ୍ରୁରେ ଆପଣଙ୍କର ଟିଭି ହେଲା ନ୍ୟୁଜ୍ ପେପର ହେଲା ଆଡଭର୍ଟାଇଜମେଣ୍ଟ ଦେବା କଥା, ଲୋକଙ୍କୁ ଜଣାଇବା କଥା। ସୁପ୍ରିମକୋର୍ଟ ରୋଡ୍ ସେଫ୍ଟି କମିଟିଙ୍କ ନିର୍ଦ୍ଦେଶ କ୍ରମେ 14/5/2018 ଓଡ଼ିଶାରେ ଗଠିତ ହୋଇଥିଲା ସୋଲାସିୟମ ପାଣ୍ଠି। ସରକାରଙ୍କ ନିୟମ ଅନୁସାରେ ଯଦି କେହି ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଏ ତାଙ୍କ ପରିବାରକୁ 2,00,000 ଟଙ୍କା ଏବଂ ଆହତ ହେଲେ 50,000 ଟଙ୍କା ଦିଆଯିବ। ଏହା ପାଇବା ପାଇଁ ଦୁର୍ଘଟଣାର 6 ମାସ ଭିତରେ ଆବେଦନ କରିବାର ନିୟମ ରହିଥିବା ବେଳେ ଏବେ ଏହାର ଅବଧି 1 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ କେତେ ଲୋକ ଏହି କ୍ଷତିପୂରଣ ପାଇଛନ୍ତି ତାହାର ତର୍ଜମା କରିବା ସହିତ ହିଟ୍ ଆଣ୍ଡ ରନ୍ କେସ୍ର ମାମଲାଗୁଡ଼ିକୁ ଶୀଘ୍ର ସାରିବା ପାଇଁ ଆଇଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ହିଟ୍ ଆଣ୍ଡ ରନ୍ କେସ୍ରେ ଯେଉଁଥିରେ ଭେହିକିଲ୍ ଆଇଡେଣ୍ଟିଫାଇ ହୋଇପାରେନି, କୌଣସି ଆକ୍ୟୁଜ୍ ଧରା ପଡ଼ନ୍ତିନି, ଅଦରୱାଇଜ୍ ଜେନେରାଲି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଯୋଗୁଁ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି ତାଙ୍କ ପରିବାର ଲୋକ ଉପକୃତ ହୋଇପାରିଥାନ୍ତି। କିନ୍ତୁ ଯେତେବେଳେ ଭେହିକିଲ୍ ଧରାପଡ଼େନି ତେଣୁ ସେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବେନିଫିଟ୍ଟା ତାଙ୍କୁ ମିଳିପାରେନି। ସେ ପାଇଁ ଗଭର୍ଣ୍ଣମେଣ୍ଟଙ୍କର ଯୋଜନା ଅଛି, ସ୍କିମ୍ ଅଛି। ଆମେ ଆକ୍ସିଡେଣ୍ଟ କେସ୍ରେ ଏଇଭଳିଆ ହିଟ୍ ଆଣ୍ଡ ରନ୍ କେସ୍ରେ ଆୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆୱାର ବିଭିନ୍ନ ସମୟରେ କରୁଛୁ, ଭବିଷ୍ୟତରେ ମଧ୍ୟ ଆଗକୁ ମଧ୍ୟ ଆୱାର କରିବୁ। ଏବଂ ଏଇଭଳିଆ ପେଣ୍ଡିଂ କେସେସ୍ କେତେ ଅଛି, ଭିକ୍ଟିମ୍ ମାନେ ପାଇଛନ୍ତି ନା ନାହିଁ ତାର ମଧ୍ୟ ଏକ ରିଭ୍ୟୁ କରିବୁ। କୌଣସି ଗାଡ଼ି ଧକ୍କାରେ କାହାର ଜୀବନ ଗଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବଳରେ ସେମାନଙ୍କୁ କ୍ଷତିପୂରଣ ମିଳିଥାଏ। ଯଦି ଦୁର୍ଘଟଣା ଘଟାଇଥିବା ଗାଡ଼ିର ପତ୍ତା ନ ମିଳେ ସୋଲାସିୟମ ପାଣ୍ଠିରୁ କ୍ଷତିପୂରଣ ମିଳିଥାଏ। ତେବେ ସଚେତନତା ଅଭାବରୁ କ୍ଷତିପୂରଣ ତ ଦୂରର କଥା, ଅଧିକାଂଶ ଲୋକ ଏହି ପାଣ୍ଠି ବିଷୟରେ ଅବଗତ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।